ପ୍ରକୃତ ଶିଷ୍ୟ ଯେ ଜଣେ ଆମେ ପାଳକ ବୋଲିକିନା ଆମେ ସ୍ୱୀକାର କରୁଥିଲୁ, ଗର୍ବ ବି କରୁଥିଲୁ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ପ୍ରଚୁର ଫଳ ଫଳିବ ସେ ପ୍ରକୃତରେ ମୋର ଶିଷ୍ୟ ହେବ, ସେ ପ୍ରକୃତରେ ମୋର ଶିଷ୍ୟ ହେବ। ଆମେ ପ୍ରଭୁଙ୍କର ପାଇଁ ଆମେ ଫଳ ଫଳୁଛି ନା ନାହିଁ, ପ୍ରଚୁର ଫଳ ଫଳିବାର ଅଛି। କେବେ ଗୋଟେ ଦିନ ନାହିଁ ପ୍ରଭୁ ଟିମ୍ବିରି ଗଛକୁ ଅଭିଶାପ ଦେଲେ ସେ ସାଙ୍ଗେ ସାଙ୍ଗେ ସେ ଶୁଖି ଯାଇଥିଲା। କାରଣ କ'ଣ? ତାଙ୍କର ପାଖରେ ଫଳ ଖୋଜିଥିଲେ, କିଛି ପାଇପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆମେ ପ୍ରଭୁ ଯୀଶୁ ଆମର ପାଖରେ ମଧ୍ୟ ସେଇ ଖୋଜୁଛନ୍ତି। ଯଦି ଫଳ ଆମେ ଫଳିବା ନାହିଁ ତାହେଲେ ଶୁଖିଯିବୁ। ଆମମାନଙ୍କର ଆଶୀର୍ବାଦ, ପ୍ରଭୁ ଦେଇଥିବା ଦାନ, ପ୍ରଭୁ ଆମର ଉପରେ ରଖୁଥିବା ଅଭିଷେକ, ପ୍ରଭୁ ସବୁ ପ୍ରିୟ ବନ୍ଧୁ ସବୁ ଶିଖୁଯିବ। ସେଥିପାଇଁ ଆପଣମାନେ ପ୍ରଚୁର ଫଳ ଫଳିବା ଅଛି ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ